ବର୍ଷା ପାଗରେ ଗରମ ଗରମ ଟିକେ କ'ଣ ଛଣାଛଣି ଖାଇବାକୁ ମିଳିଗଲେ ପୁରା ମଜା ଆସିଯାଏ ନା? ବାହାରେ ଭୋଜିରେ ହେଉ କି ରେଷ୍ଟୁରାଣ୍ଟରେ, ଆପଣମାନେ କର୍ଣ୍ଣ ଫ୍ରାଏ ତ ଖାଇଥିବେ, କିନ୍ତୁ କେବେ ଏମିତି ଷ୍ଟାଇଲରେ ଖାଇଛନ୍ତି? ଜୟ ଜଗନ୍ନାଥ। ସୋନି ଯୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ନେଇଛି ଦୁଇଟା କଞ୍ଚା ମକା। ମକା ଏମିତି ନେବେ ଯାହାର ଦାନା ଏମିତି ଟିକେ ବଡ଼ ସାଇଜ୍ର ହେଇଥିବ। ଏବେ ନେବା ଗୋଟେ ଟୁଥପିକ୍ ଆଉ ସେଥିରେ ମକାକୁ ଏମିତି ମାପିକି ସେଇ କାଠି ସାଇଜ୍ରେ ମକାକୁ ମଝିରୁ କାଟିବା। ମକା ଏମିତି ଛୁରୀରେ ନହେଲେ ପନିକିରେ ସାଇଜ୍ କରିକି କାଟିବେ। ଗୋଟେ ମକା ତିନି ଖଣ୍ଡ ପାଖାପାଖି ହେବ। ଯଦି ଛୋଟ ସାଇଜ୍ ହେଇଥିବ, ଦୁଇ ଖଣ୍ଡ ହେବ। ଦେଖନ୍ତୁ, ଏଇଠି ମୁଁ ତିନି ଖଣ୍ଡ କରିକି କାଟି ନେଇଛି। ଏବେ ଆମେ ୟାକୁ ମଝିରୁ ଆଉ ଦୁଇ ଫାଳ କରିବା। ଆଗକୁ ଆମକୁ ମକାରେ କାଠି ଲଗାଇବାର ଅଛି, ତ ଏମିତି କାଟିଲେ ଆମକୁ ସୁବିଧା ହେବ। ଏବେ ଆମେ ମକାରେ ସାଇଜ୍ କରିକି ଏଇ ଟୁଥପିକ୍ଟା ପୂରେଇବା। ପୁରା ଗୋଟେ ଲାଇନ୍ରେ ସିଧା କରିକି ଏମିତି ଲଗାଇବେ। ଦେଖନ୍ତୁ, ଏବେ ୟାକୁ ଗୋଟେ ପଟରୁ ଟିକେ ପ୍ରେସ୍ କରିଦେଲେ ଏଇଟା ଆରାମସେ ବାହାରିଯିବ। ପୁରା ଏମିତି ରହିବ ଏଇଟା। ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ମକା ଗୁଡ଼ାକରେ ବି ଏମିତି କରିନେଉଛି। ଦେଖନ୍ତୁ, ଏଇଠି ମୁଁ କିଛି ମକାକୁ ଏମିତି କାଠିରେ ଲଗେଇଛି ଆଉ କିଛି ମକାକୁ ଖୋଲାରେ ଛଡ଼େଇକି ରଖିଛି। ଯେମିତି ଆପଣଙ୍କୁ ଭଲ ଲାଗିବ, ସେମିତି କରିବେ। ଦେଖିବାକୁ ଗଲେ ମକାକୁ ଏମିତି ଖୋଲାରେ ଛଡ଼େଇକି ତାକୁ ଛାଣିବା ତ ସବୁଠୁ ସହଜ ନିହାତି ଲାଗିବ, କିନ୍ତୁ ଏମିତି ଷ୍ଟିକ୍ରେ ଫ୍ରାଏ କଲେ ଲୁକ୍ଟା ଟିକେ ଭଲ ଆସିବ। ଯଦି କେବେ ଘରକୁ କିଏ ଗେଷ୍ଟ ଆସିଥିବେ, ତାଙ୍କୁ ଟିକେ ସରପ୍ରାଇଜ୍ କରିବା ପାଇଁ ଆପଣ ଏମିତି ଷ୍ଟାଇଲରେ କରିକି ଦେଇପାରିବେ। ଏବେ ଆମେ ପାଣି ଗରମ କରିବା ଆଉ ମକାକୁ ସିଝେଇବା। ବେଶୀ ସିଝେଇବେନି, ଆଗକୁ ଫ୍ରାଏ ବି କରିବାର ଅଛି। ତ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ୟାକୁ ବାହାର କରିଦେବା। ୟାଠୁ ବେଶୀ ଟାଇମ୍ ୟାକୁ ଓଭରକୁକ୍ କରିବେନି। ଏବେ ମକାକୁ ଗୋଟେ ଛଣାରେ ଛାଣିଦେବା, ଯେମିତି ମକାରୁ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆଉ ମକାକୁ ଟିକେ ଥଣ୍ଡା ହେବାକୁ ଦେବା। ଆଉ ଥଣ୍ଡା ହେଲା ପରେ ଏଥିରେ ଆମେ ଦେବା 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ। କର୍ଣ୍ଣଫ୍ଲାୱାର ତିନି ଭାଗରେ ଚାଉଳ ଚୁନା ଗୋଟେ ଭାଗ ରହିବ। ଏମିତି ହିଁ ଦେଲେ ୟାର କନସିଷ୍ଟେନ୍ସିଟା ଭଲ ରହିବ ଆଉ ମକାଟା କ୍ରିସ୍ପି ହେବ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କମ୍ କରିକି ଦେଇଥିବେ, କାହିଁକିନା ଫ୍ରାଏ ହେଲା ପରେ ଏଥିରେ ଆମେ ଯେଉଁ ମସଲା ଦେବା, ସେଥିରେ ବି ଟିକେ ଲୁଣ ରହିବ। ଏବେ ଆମେ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଲେ, ଅଧା ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଦେବା। କଲର୍ ଟିକେ ଭଲ ଆସିବ ଆଉ ଟେଷ୍ଟ ବି। ଏବେ ଏସବୁକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ତ ହେଇଗଲା, କିନ୍ତୁ କର୍ଣ୍ଣଫ୍ଲାୱାର ଏବେ ବି ଟିକେ ଶୁଖା ଅଛି, ହାତରେ ବି ଲାଗିଯାଉଛି। ୟାକୁ ଯଦି ଏମିତି ଫ୍ରାଏ କରିଦେବା, ଛାଣିଲା ବେଳେ ତେଲ ବି ଖରାପ ହେଇଯିବ। ଏଥିରେ ଅଳ୍ପ 2 ଚାମଚ ପାଣି ଦେଇଦେବା ଆଉ ମିକ୍ସ କରିଦେବା। ଏବେ ଏଇଟା ପୁରା ପରଫେକ୍ଟ ଅଛି। ଆଉ ସେମ୍ ଯାହା ମୁଁ ଏଥିରେ ସବୁ ମସଲା ପକାଇଲି, ଖୋଲା ମକା ଯେଉଁ ରଖିଥିଲି, ସେଥିରେ ବି ପକାଇକି ଗୋଳେଇ ନେଇଛି। ମକାଟା ହାଲକା ଓଦା ଥିଲାବେଳେ ମସଲା ପକାଇକି ଗୋଳେଇବେ, ତାହେଲେ ମସଲା ସବୁ ମକାରେ ଆରାମସେ କୋଟ୍ ହେଇଯିବ। ଏବେ ଆମେ ୟାକୁ ଫ୍ରାଏ କରିବା। ତେଲ ଗରମ କରିବା ଆଉ ସେଥିରେ ଗୋଟେ ମକା ପକାଇକି ଦେଖିବା। ଦେଖନ୍ତୁ, ଟିକେ ଟିକେ ବବଲ୍ସ ଆସୁଛି, ବେଶୀ ଗରମ ନାହିଁ ତେଲ। ଏବେ ଆମେ ମକା ପକାଇବା। 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଜମା ବି କରିବେନି, ନହେଲେ ମକା ପକାଇଲା ପରେ ଏଇଟା ଫୁଲିଯିବ ମକାଟା ଆଉ ପୋଡ଼ି ବି ଯାଇପାରେ। ତ ୟାକୁ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ। ଏବେ ଦେଖନ୍ତୁ, ଏଇଟା ଭଲସେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆମେ ଯେଉଁ ଖୋଲା ମକା ରଖିଥିଲେ, ତାକୁ ବି ଆମେ ପକାଇକି ଏବେ ଫ୍ରାଏ କରିଦେବା। ଆଉ ମକା ହେବା ଭିତରେ ଆମେ ଗୋଟେ ମସଲା ବନେଇଦେବା, ଯେଉଁଟାକି ମକା ଫ୍ରାଏ ହେଲା ପରେ ସେଥିରେ ପକାଇବା। ଅଧା ଚାମଚ କଳା ଲୁଣ ଦେବା, ଅଧା ଚାମଚ ଚାଟ୍ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର ଦେବା। ଏଇଟା ଜିରାକୁ ଟିକେ ହାଲକା ଭାଜିକି ଗୁଣ୍ଡ କରିଦେବେ ଯଦି, ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ମିକ୍ସ କରିଦେବା। ଏଇ ମସଲାଟା ଏବେ ଆମେ ମକାରେ ପକାଇବା, ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଅଧା ଚାମଚ ପକାଇଦେବା ଆଉ ମିକ୍ସ କରିଦେବା। ଦେଖିଲେ ଲାଗୁଛି ନା ବାହାରୁ ଆଣିଲା ପରିକା? ଆପଣ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, କର୍ଣ୍ଣ ଫ୍ରାଏ ପୁରା ପରଫେକ୍ଟ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ପୁଣି ଗୋଟେ ନୂଆ ରେସିପି ସହ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।